ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ, ସ୍ୱାଗତ କରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟ, ଆପଣ ଅନେକ ଥର ଚର୍ଚ୍ଚ ଯାଇଥିବେ, ପ୍ରତ୍ୟେକ ରବିବାର ଯାଇଥିବେ। ବିଶ୍ରାମ ବାରରେ ପ୍ରଭୁଙ୍କର ଆରାଧନା କରିବା ନିମନ୍ତେ ଆପଣ ପ୍ରତ୍ୟେକ ରବିବାର ଯାଇକି ଚର୍ଚ୍ଚ ଘରେ ପ୍ରାର୍ଥନା କରିଥିବେ, ଅନେକ ବିଷୟ କାନ୍ଦି କାନ୍ଦି ମାଗିଥିବେ, କିନ୍ତୁ ଆପଣ ବିଫଳ ହେଇଛନ୍ତି। ଅନେକ ଥର ଘରେ ମଧ୍ୟ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିଛନ୍ତି, କିନ୍ତୁ ଆପଣ ବିଫଳ ହେଇଛନ୍ତି। ଆପଣଙ୍କ ପ୍ରାର୍ଥନାର ଉତ୍ତର ମିଳିନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ବିଷୟକୁ ନେଇ ଆଜି ଆମେ ବାଇବେଲ ମଧ୍ୟରୁ ଅଧ୍ୟୟନ କରିବା, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କହେ। ଆସନ୍ତୁ ଆମେ ଲୋକଲିଖିତ ସୁସମାଚାର 1 ଅଧ୍ୟାୟର ଆମେ 5 ପଦରୁ ଅଧ୍ୟୟନ କରିବା। ଏଥିରେ ଏପରି ଲେଖାଯାଏ, ଯିହୁଦା ଦେଶର ରାଜା ହେରୋଦଙ୍କ ସମୟରେ ଅବିୟଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ଥିଲେ। ତାଙ୍କ ଭାର୍ଯ୍ୟା ହାରଣ ବଂଶର କନ୍ୟା, ତାଙ୍କର ନାମ ଏଲିସାବେଥ। ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କିନ୍ତୁ ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବେଥ ବନ୍ଧ୍ୟା ଥିଲେ, ପୁଣି ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା। ଏହି ବାକ୍ୟରେ ପ୍ରଭୁଙ୍କର ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହି ପ୍ରକାର କହେ କି ଜିଖରିୟ ଓ ଏଲିସାବେଥ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ମନ୍ଦିରରେ ଯାଜକ ଥିଲେ, ପ୍ରଭୁଙ୍କର ସେବା କରୁଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି। କିନ୍ତୁ ସେମାନେ, ବାକ୍ୟ କହେ, ସେମାନେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ମଧ୍ୟ ଥିଲେ। ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ଧାର୍ମିକ ଥିଲେ ଆଉ ନିର୍ଦ୍ଦୋଷ ଭାବରେ ପ୍ରଭୁଙ୍କର ସେବା ମଧ୍ୟ କରୁଥିଲେ। କିନ୍ତୁ ପ୍ରିୟ ବନ୍ଧୁ, ସେମାନଙ୍କର ବୟସ ଅଧିକ ହୋଇଯାଇଥିଲେ ମଧ୍ୟ ସେମାନଙ୍କ କୂଳରେ ସନ୍ତାନ ନଥିଲା। ଆପଣ ଲକ୍ଷ୍ୟ କରନ୍ତୁ, ଯଦି ସମାଜରେ ଜଣେ ବନ୍ଧ୍ୟା ହୋଇ ରହେ, କୌଣସି ସନ୍ତାନ ନ ହୁଏ, ତେବେ ସମାଜର ଲୋକ ତାକୁ କେତେ ପରିହାସ କରିନଥିବେ। ଏ ବିଷୟ ପାଇଁ କ'ଣ ଏଲିସାବେଥ ଦୁଃଖିତ ନଥିଲେ? ଏ ବିଷୟ ପାଇଁ କ'ଣ ଜିଖରିୟ ଦୁଃଖିତ ନଥିଲେ? ତଥାପି ସେ ମଧ୍ୟ ନିର୍ଦ୍ଦୋଷ ଭାବରେ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହୋଇ ପ୍ରଭୁଙ୍କର ସେବା କରୁଥିଲେ। କିନ୍ତୁ ଅନେକ ବୟସ, ଅଧିକ ବୟସ ହେଲେ ମଧ୍ୟ ତାଙ୍କ କୂଳରେ ସନ୍ତାନ ନଥିଲା। ହଁ ପ୍ରିୟ ବନ୍ଧୁ, ଆପଣ ଠିକ୍ ସେଇଭଳି ଆପଣ ପ୍ରତି ରବିବାର ଚର୍ଚ୍ଚ ଯାଉଥିବେ, ପ୍ରଭୁଙ୍କର ବାକ୍ୟକୁ ଦେଖି ଆପଣ ଭରସା ରଖି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବେ, କିନ୍ତୁ ପ୍ରାର୍ଥନାର ଉତ୍ତର ଆପଣ ପାଇପାରିନଥିବେ। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ବାକ୍ୟକୁ ଲକ୍ଷ୍ୟ କରୁ, ଯେତେବେଳେ ଜିଖରିୟ ମନ୍ଦିରରେ ତାଙ୍କ ପାଳି ଅନୁସାରେ ଯେତେବେଳେ ସେବା କରିବା ପାଇଁ ମନ୍ଦିର ମଧ୍ୟକୁ ଯାଇଛନ୍ତି ଭିତରକୁ, ଆଉ ସେ ଯେତେବେଳେ ଆରାଧନା କରିବା ସମୟରେ ପ୍ରଭୁଙ୍କର ଦୂତ ଆସି ଆବିର୍ଭାବ ହେଉଛନ୍ତି ଆଉ ତାଙ୍କୁ କହୁଛନ୍ତି, ଏଲିସାବେଥ ଗୋଟେ ଶିଶୁ ଜନ୍ମ ଦେବେ। ପ୍ରିୟ ବନ୍ଧୁ, ଏଇ କଥାକୁ ଜିଖରିୟ ବିଶ୍ୱାସ କରିପାରୁନାହାନ୍ତି। ହଁ ପ୍ରିୟ ବନ୍ଧୁ, ପ୍ରଭୁ ଯାହା ଆପଣଙ୍କ ଜୀବନରେ କରିବେ, ପ୍ରଭୁ ଯାହା ଆପଣଙ୍କ ପରିବାର ମଧ୍ୟରେ କରିବାକୁ ଯାଉଛନ୍ତି, ତାହା ଆପଣଙ୍କର ବିଶ୍ୱାସର ବାହାରେ ଅଟେ। ଆପଣ ଅନେକ ଥର ଚର୍ଚ୍ଚ ଯାଇଥିବେ, ଆପଣ ଅନେକ ପ୍ରାର୍ଥନା କରିଥିବେ, ସେ ପ୍ରାର୍ଥନାର ଉତ୍ତର ଆପଣ ପାଇନଥିବେ, କିନ୍ତୁ ଆପଣଙ୍କର ବିଶ୍ୱାସର ବାହାରେ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଏହା ଆପଣ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ଲୋକଲିଖିତ ସୁସମାଚାର 1 ଅଧ୍ୟାୟର 37 ପଦରେ ଆମେ ଦେଖୁ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଆପଣ ଯେଉଁ ବାକ୍ୟ ଶୁଣି ପ୍ରଭୁଙ୍କ ନିକଟରେ ଭରସା ରଖିଛନ୍ତି, ଆପଣ ଯେଉଁ ବାକ୍ୟ ଶୁଣି ପ୍ରତ୍ୟେକ ରବିବାର ଚର୍ଚ୍ଚ ଯାଉଛନ୍ତି, ଆପଣ ଯେଉଁ ବାକ୍ୟକୁ ନେଇ ତୁମେ ଯୀଶୁଙ୍କ ଠାରେ ବିଶ୍ୱାସ ରଖିଅଛ, ସେଇ ବାକ୍ୟ ଶକ୍ତିହୀନ ନୁହେଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋର ପ୍ରିୟ ବନ୍ଧୁମାନେ, ଆପଣ ଭରସା ରଖନ୍ତୁ, ଆପଣ ବିଶ୍ୱାସ ରଖନ୍ତୁ, ଈଶ୍ୱରଙ୍କର ବାକ୍ୟ କେବେ ଶକ୍ତିହୀନ ହେବ ନାହିଁ, ତା ଶକ୍ତିଯୁକ୍ତ ଅଟେ। ପ୍ରଭୁ ଯାହା କହିଛନ୍ତି ସେଇ ଆଶୀର୍ବାଦ ଆପଣମାନଙ୍କ ଜୀବନରେ ନେଇ ଆସିବେ। ତେଣୁ ଆପଣଙ୍କ ଜୀବନରେ ନିରାଶ ନ ଆସୁ, ଆପଣଙ୍କ ଜୀବନରେ କେବେ ଦୁଃଖ ନ ଆସୁ। ଯେଉଁ ଭରସା, ଯେଉଁ ବିଶ୍ୱାସ ନେଇ ପରମେଶ୍ୱରଙ୍କ ନିକଟକୁ ଆପଣ ଆସିଛନ୍ତି, ସେଇ ଭରସା, ସେ ବିଶ୍ୱାସ ଆପଣ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କର ବାକ୍ୟ କହେ, ଆପଣ ଆପଣଙ୍କ ଜୀବନରେ ଯେଉଁ ବିଷୟ ଘଟିବାକୁ ଯାଉଛି ତାହା ଆପଣ ବିଶ୍ୱାସ କରିନଥିବେ, ତାହା ଆଶ୍ଚର୍ଯ୍ୟ, ତାହା ମିରାକେଲ ଅଟେ। ଆଶା କରେ ଏ ବାକ୍ୟକୁ ଆପଣ ବୁଝିପାରୁଥିବେ ଆଉ ଆପଣ ବିଶ୍ୱାସ ମଧ୍ୟ କରୁଥିବେ। ତେଣୁକରି ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ଜୀବନରେ ଅନେକ ଆଶୀର୍ବାଦ ଆଣନ୍ତୁ ଆଉ ସେ ବିଶ୍ୱାସ, ସେ ଭରସା ଆଣନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରି ଆମେ ଅଳ୍ପ ସମୟ ପ୍ରଭୁଙ୍କ ଚରଣ ତଳକୁ ଯିବା। ମଙ୍ଗଳମୟ ପିତା ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ହଁ ପିତା, ତୁମେ ଦୟାରେ ମହାନ ପରମେଶ୍ୱର ପ୍ରଭୁ ଅଟ। ପ୍ରଭୁଗ, ତୁମେ ଯେଉଁ ଭରସା, ତୁମେ ଯେଉଁ ବିଶ୍ୱାସ ଦେଇଅଛ ତାହା ଶକ୍ତିଯୁକ୍ତ ଅଟେ ପ୍ରଭୁ, ତାହା ନିଶ୍ଚିନ୍ତ ରୂପେ ଆମମାନଙ୍କ ଜୀବନରେ ଘଟିବ ପ୍ରଭୁ। ହଁ ପିତା, ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ଯେଉଁମାନେ ତୁମକୁ ଭରସା ରଖନ୍ତି ପ୍ରଭୁ, ସେମାନଙ୍କର କେବେ ମଙ୍ଗଳ ବିଷୟର ଅଭାବ ହେବ ନାହିଁ, ତାହା ତୁମରି ବାକ୍ୟ କହେ ପ୍ରଭୁ। ହଁ ପିତା, ଆଜି ଯେଉଁମାନେ ତୁମରି ନାମରେ ଭରସା ରଖିଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେଦିନ ଜିଖରିୟଙ୍କ ଜୀବନରେ, ଏଲିସାବେଥଙ୍କ ଜୀବନରେ ତୁମେ ଯେପରି ଆଶ୍ଚର୍ଯ୍ୟ ଭାବେ କର୍ମ କଲ ପ୍ରଭୁ। ହଁ ପ୍ରଭୁ, ସମାଜରେ ସେମାନେ ପରିହାସଯୁକ୍ତ ଥିଲେ ପ୍ରଭୁ, ଆଉ ସେମାନେ ତୁମରି ସେବା କରୁଥିଲେ ପ୍ରଭୁ। ହଁ ପ୍ରଭୁ, ଆଜି ମଧ୍ୟ ଯେଉଁମାନେ ତୁମରି ସେବା କରିବାକୁ ଯାଉଛନ୍ତି, ଯେଉଁମାନେ ତୁମ ନିକଟକୁ ପ୍ରାର୍ଥନା କରିବାକୁ ଯାଉଛନ୍ତି, ଯେଉଁମାନେ ତୁମ ନିକଟରେ ଭରସା ବିଶ୍ୱାସ ରଖିଛନ୍ତି, ହଁ ପ୍ରଭୁ, ଅନେକ ଲୋକ ସେମାନଙ୍କୁ ପରିହାସ କରନ୍ତି ପ୍ରଭୁ। ହଁ ପ୍ରଭୁ, ଅନେକ ଲୋକ ସେମାନଙ୍କୁ ଥଟା ପରିହାସ କରି ଆଉ ପ୍ରଭୁ ମଜା କରନ୍ତି ସେମାନଙ୍କ ବିଷୟକୁ ନେଇ ପ୍ରଭୁ। କିନ୍ତୁ ସେଇ ଆଉ ପ୍ରଭୁଙ୍କ ଥଟା ପରିହାସ ମଜାକ ବିଷୟକୁ ତୁମେ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାକୁ ତୁମେ ପରିବର୍ତ୍ତିତ କରିବ, ଏହା ଆମମାନଙ୍କର ବିଶ୍ୱାସ। ହଁ ପ୍ରଭୁ, ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ତୁମେ ଦୟା ଅନୁଗ୍ରହ ଆଶୀର୍ବାଦ କର ବୋଲି ଏତେବେଳେ ଆମମାନଙ୍କର ସକଳ ଭାର ତୁମ ନିକଟ ଦେଇ ପୂଜା ପ୍ରଶ୍ନ ଧନ୍ୟବାଦ ଦେଇ ବିନତି ପ୍ରାର୍ଥନା ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍।